ରାଶି ଦ ୟଙ୍ଗ ମ୍ୟାନ୍ ଦ ୱାର୍ଲଡ କାର୍ଡ଼ ଏସବୁ କପ୍ସ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ରୟାଲ ଟ୍ରିଟ୍ ମିଳିବ। ଲାଇଫ୍ ପାର୍ଟନର ଆଜି ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ, ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ଆପଣ ଆଜି ଖୁସିରେ ଟାଇମ୍ ସ୍ପେଣ୍ଡ କରିବେ। ପୂଜାପାଠ ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ରୁଚି ଆସିବ। ତା ସହିତ ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି, କିଛି ଆଇଡ଼ିଆଲ ପର୍ସନ୍, ଡିସ୍କସନ୍, ମିଟିଂ ଏସବୁ ମଧ୍ୟ କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। କିଛି ଇସ୍ୟୁ ଆପଣଙ୍କର ମଧ୍ୟ ଓଭର ହେବ। ଯେଉଁ ଡିସ୍ପ୍ୟୁଟ୍ରେ ଥିଲେ, ଯେଉଁ କଥାକୁ ନେଇକି ଆପଣ କିଛି ଚିନ୍ତା କରୁଥିଲେ, ଏଇ ଚିନ୍ତାରୁ ଆପଣ ଆଜି ବାହାରି ଆସିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମର ଏକ ନୂଆ ରୂପରେଖ ମିଳିଯିବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ମଧ୍ୟ ଅଛି। କିଛି ବିଶେଷ ମ୍ୟାଟର୍କୁ ନେଇକି ଆପଣ ଆଜି ସୁନ୍ଦର ସଲ୍ୟୁସନ୍ ବାହାର କରିଦେବେ। ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍। ଶୁଭ ସଂଖ୍ୟା 3, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହଳଦୀ ଚନ୍ଦନର ଟୀକା ନାଭିରେ ଲଗାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।